ଛତିଶଗଡ଼ରେ ମାଓ ହିଂସା ଲାଲ ବାହିନୀର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଚାରି ସିଆର୍ପିଏଫ୍ ଯବାନ ଶହୀଦ୍ ଛତିଶଗଡ଼ ବିଜାପୁର ଜିଲ୍ଲାରେ ଆଜି ଏମିତି କାଣ୍ଡ ଘଟାଇଛନ୍ତି ମାଓବାଦୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସିଆର୍ପିଏଫ୍ର ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକିଲ୍ ଉଡ଼ାଇ ଦେଇଛନ୍ତି ଯେଉଁଥିରେ ଚାରିଜଣ ଯବାନ ଶହୀଦ୍ ହୋଇଥିବାବେଳେ ଦୁଇଜଣ ଆହତ ହୋଇଛନ୍ତି ଏହି ଯବାନମାନେ ସିଆର୍ପିଏଫ୍ 168 ବାଟାଲିୟନ୍ର ମୁର୍ଦାଣ୍ଡା କ୍ୟାମ୍ପରେ ଏମାନେ ମୁତୟନ ଥିବାବେଳେ ଅପରାହ୍ନରେ ଏରିଆ ଡୋମିନେସନ୍ରେ ଯାଇଥିଲେ ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକିଲ୍ରେ 6 ଜଣ ଯବାନ ଥିଲେ ନଭେମ୍ବର 12ରେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ହେବାକୁ ଯାଉଥିବାବେଳେ ବିଜାପୁରରେ ନକ୍ସଲ ଏମିତି କାଣ୍ଡ ଭିଆଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଣଜିତ ଶାହା ରଣଜିତ ବର୍ତ୍ତମାନ କ'ଣ ଅଧିକ ସୂଚନା ଆସୁଛି ମାଓବାଦୀଙ୍କ ନକ୍ସଲମାନଙ୍କ ଏଭଳି କାଣ୍ଡ ପରେ ବର୍ତ୍ତମାନ ସେନା ପକ୍ଷରୁ ବା ସିଆର୍ପିଏଫ୍ ପକ୍ଷରୁ କ'ଣ କରାଯାଉଛି ବିଭୂତି ଦେଖନ୍ତୁ ଯେ ଘଟଣାରେ ଯୋଉ ଆଜି ଯୋଉ 4 ଜଣ ଯବାନ ଶହୀଦ ହେଇଛନ୍ତି ସିଆର୍ପିଏଫ୍ର ଏବଂ ଯୋଉ 2 ଜଣ ଯବାନଙ୍କ ଅବସ୍ଥା ଗୁରୁତର ଥିଲା ସେମାନଙ୍କୁ ପ୍ରଥମେ ବାୟୁସେନାର ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି ରାୟପୁର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି ଯେଉଁଠି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି ସେଟା ତାଙ୍କର ଅବସ୍ଥା ଯୋଉ ସଙ୍କଟାପନ୍ନ ରହିଛି ଅନ୍ୟପଟେ ଯେଉଁ ସ୍ଥାନରେ ଯୋଉ ଏହି ଘଟଣା ଘଟାଇଛନ୍ତି ଯୋଉ ବିଜାପୁରର ବାସାଗୁଡ଼ା ଯୋଉ ଥାନା ଅନ୍ତର୍ଗତ ଯୋଉ ଏହି ଘଟଣା ଘଟିଛି ସେଠାରେ ବର୍ତ୍ତମାନ ଯୋଉ କମିଂ ଅପରେସନକୁ ଜୋରଦାର କରାଯାଇଛି ଯବାନମାନେ ସେ ଅଞ୍ଚଳକୁ ପୁରା ଘେରି ରହିଛନ୍ତି ଯେହେତୁ ସନ୍ଧ୍ୟାରେ ନକ୍ସଲମାନେ ଏତେ ବଡ ହିଂସାକାଣ୍ଡ ଘଟାଇଛନ୍ତି ଏବଂ ଘଟଣା ପରେ ସେ ଯୋଉ ଜଙ୍ଗଲର ଆଖପାଖରେ ସେମାନେ ଲୁଚି ଥାଇପାରନ୍ତି ବୋଲି ଆଶଙ୍କା କରି ସେଠାରେ ଅପରେସନକୁ ଜୋରସୋର କରାଯାଇଛି ବିଭୂତି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏଇଠି ଯେ ଛତିଶଗଡ଼ରେ ଯୋଉ ବିଧାନସଭା ନିର୍ବାଚନ ରହିଛି ନିର୍ବାଚନକୁ ଆଉ ମାତ୍ର 15 ଦିନ ବାକି ରହିଛି ତା ପୂର୍ବରୁ ନକ୍ସଲମାନେ ଏତେ ବଡ ହିଂସାକାଣ୍ଡ ଘଟାଇ ବର୍ତ୍ତମାନ ଯୋଉ ପୋଲିସ ଚ୍ୟାଲେଞ୍ଜ ଦେଉଛନ୍ତି ସେଠାରେ ନିର୍ବାଚନ ବନ୍ଦ କରିବା ଲାଗି ଗତ 1 ସପ୍ତାହ ଧରି ଯୋଉ ଛତିଶଗଡ଼ର ସୁକୁମା ବିଜାପୁର ଏବଂ ଦନ୍ତେୱାଡା ଜିଲ୍ଲାର ବିଭିନ୍ନ ସ୍ଥାନରେ ନକ୍ସଲମାନେ ବ୍ୟାନର ଏବଂ ପୋଷ୍ଟର ଲଗାଉଥିଲେ ନିର୍ବାଚନ ବର୍ଜନ କରିବାକୁ ଧମକ ମଧ୍ୟ ଦେଉଥିଲେ ଆଉ ଆଜି ଏଇ ଯୋଉ ଘଟଣା ଘଟାଇଛନ୍ତି ଏହାପରେ ଯୋଉ ନିର୍ବାଚନ ଯୋଉ ସୁରୁଖୁରୁରେ ହେବ ବୋଲି ଆଶା କରାନଯାଇପାରେ ବିଭୂତି ଧନ୍ୟବାଦ ରଣଜିତ ଅଧିକ ସୂଚନା ରଣଜିତ ଶାହା ଥିଲା ଆମ ପ୍ରତିନିଧି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ